କଲ୍ୟାଣୀ ବିଜେଡି ବାଲେ ଚୁଟି ଗୁଡାକ ବି ଆଜି ଏଥରକ ଉପୁଡି ଯିବ ଟୋଟାଲି। ଆପଣଙ୍କ ଫର ଫରଣ ନମ୍ବର ଅଛି, କବିତା ନାମ ହୋଇଥିଲା, ଆପଣ ଦେଖାଇଲେ ପାଣି ପିଇଥିଲେ, ଶାଶୁ ମରିଯାଇଛି, ମୁଁ ଯିବାର ଅଛି, କଥା ହେଲି ଅଭିଯୋଗରେ ମୁଁ ଆପଣଙ୍କୁ ହାରିକି ଥିଲି, ମ୍ୟାଡ଼ାମ ନମ୍ବରଟା ଆସ ଆପଣ କଲ୍ କରିବେ। ଆମେ ଏଇ କଥା ଶୁଣିକିରି ଇଏ ଦୁଇ ଦିନ ଖାଇଲେନି, ମୁଁ ଡ୍ୟୁଟିରୁ ମାନେ ଯାଇଥିଲି ଏଠିକି। କଣ୍ଟେଷ୍ଟ ଅଛନ୍ତି ସେ ଦୁଇ ଜଣ ଯାକ, ଯଦି ମୁଁ ସାର୍କୁ କହୁଥିଲି ଆଉ ନମ୍ବର ଅଧିକ ଅଛି ଆଉ କରିଦିଅ, ଆଜି କହୁଛି ସାର୍ କହିଲେ ହଉ ତୁମେ ଆସ ଦେଖିବା କଥା ହେବ, ମାନେ ଦୁଇ ଜଣଙ୍କର ସେମ୍ ସେମ୍ ହେଉଛି, ଫରକ ରହିବ କ'ଣ, ଆ ସାର୍ଟିଫିକେଟ୍ ତା ସାର୍ଟିଫିକେଟ୍, ଯଦି ଗାଇଡ଼ଲାଇନ୍ ଧରିଲା ଓରିଜିନାଲ ସାର୍ଟିଫିକେଟ୍ରେ ସିଏ ହେଇଯିବ ତାହେଲେ ସିଏ ହେଇଯିବ, ଆଉ ଯଦି ଗଭର୍ଣ୍ଣମେଣ୍ଟ ଧରିଲା ନାହିଁ ଓରିଜିନାଲ ମାର୍କିଂ ମାର୍କଟାକୁ ଦେଖି କରିବେ ଗାଇଡ଼ଲାଇନ୍ଟା ପଡ଼ିବି ସାର୍ମାନେ, କିନ୍ତୁ ଏଇଟା ଜାଣିଥା ବତଳାର ଯାହା ହେଉଛି ପଇସା ଧରି କହୁଛି କାହାର ଗୋଟେ ଇଲିଗାଲ୍ ଲିଗାଲ୍ ହେଉଛୁ ଆପଣ ଯାହା କହିବେ ଆମ ଜଣ ଭିତରେ ଏଇଟା ହେଉଛି ତୁମର ଭଲ ବିଜା ଭିତରେ ଏଇଟା ହେଉଛି ପଦ୍ଧତିରେ ଅଛି, ସେ ଦୁଇ ତିନିଟା ପଦ୍ଧତିରେ ଅଛି, ପାଣି ପଞ୍ଚାୟତରେ ଅଛି, କୋଷାଧ୍ୟକ୍ଷ ଅଛି, ଆପଣ କହୁନା ମୁଁ କହିଲି ଡି ସି ମେମ୍ବର ଅଛି, ତାଙ୍କର ଦାମାଦା ଯାହା କହିଲେ ଠିକ୍ ହେଲେ ଆମେ ଏସ୍ ସିରୁ କେଉଁଥିରେ ରଖିବା, ମୋତେ ଏଇଟା ଚାକିରି କରିବା ବୋଲି ଦାଦା ଆଗରୁ ପଇସା ନେଇଥିଲି, ମୁଁ ଆପଣ ଆସିଦେଉଛି କହିବେନି ଆଗରୁ ମୋର 5,000 ନେଇଥିଲି, ମାନେ 3 ବର୍ଷ ତ ଯେଉଁ ଫର୍ମ ହେଉଥିଲୁ କରୋନା ଫାଷ୍ଟ ଫାଷ୍ଟ 5,000 ମୋର ଅଲରେଡ଼ି ନେଇସାରିଛନ୍ତି, ବିଶ୍ୱାସ କ'ଣ ଗରିବ ଲୋକ କିସ୍ତି କରିଦେଇଛି, ଆପଣ ଦେଖନ୍ତୁ ମୋ ଆକାଉଣ୍ଟ ଚେକ୍ କରନ୍ତୁ ମୁଁ କେତେ କିସ୍ତି କରୁଛି, ଏଇଟା ମରିବେନି 5,000 କାମ କଲି ମୁଁ ଏମ୍ଏଲ୍ଏ ଯୋଉ ପଇସା ଦେବ ମୁଁ ଖାଇବି ଠିକ ନା ନାହିଁ, ମତେ ତମେ ଯୋଉ 5,000-7,000 ଦବା ମଣିଷ ଚଳିବ ୟାକୁ ଦେଇ କେମିତି ଅଫିସ ରେ ଆମେ କରେଇବି, 10 ବାଜିଗଲା ମତେ 10 କହିଛନ୍ତି ଅଫିସ ରେ କହୁଛି ହଉଛି ଚାଲିଛି ଖାତା ଦେଖାହେଉଛି ଅନାମ କାଇଁ ଗଦୁଛି ଆଜି ଅନାମ ଗଲାଣି ମଝି କୁମ୍ଭୀର ନେଇ ମଝି ନଈରେ ଗଲାଣି ଅନାମକୁ ଜଣାଲେ, କିନ୍ତୁ ଭାଇ ଆପଣ ଅଛନ୍ତି କିଛି ନା ମହାପାତ୍ରକୁ ଯେଉଁ ଯେଉଁ ଲେଡ଼ିଜ୍ ମାନେ ବିଶ୍ୱାସ କରୁଛନ୍ତି ଯଦି ସେମାନେ ପାର ପାଇଁ ନ ଆସିବ ଆଉ ଇଏ ମୋତେ ସୋଦିଛି ନା